ବୀର ହନୁମାନଙ୍କ ନିଦ୍ରଶା କେମିତି ଥିବ, ଆପଣମାନେ ଜାଣିଛନ୍ତି କି? ଥରେ ହନୁମାନ ସୀତା ଦେବୀଙ୍କୁ ମିଶିବାକୁ ଯାଇଥିଲେ। ସୀତା ଦେବୀ ତାଙ୍କ କପାଳରେ ସିନ୍ଦୁର ଲଗାଇ ବିଚଳିତ ହୋଇଥିଲେ। ସୀତା ଦେବୀ ସେହି ସିନ୍ଦୁର କଣ ପାଇଁ ଲଗାଉଛନ୍ତି ବୋଲି ନିର୍ଦ୍ଦୋଷରେ କିଛି ବୁଝି ପାରୁନଥିଲେ ହନୁମାନ। ତାହା ପଚାରିଲେ ସୀତା ଦେବୀଙ୍କୁ, "ମା, କଣ ପାଇଁ ଏ ସିନ୍ଦୁର ଲଗାଉଛନ୍ତି?" ପଚାରିଲେ। ଛୋଟ ହସ ସୀତା ଦେବୀ କହିଲେ, "ଦେଖ ହନୁମାନ, ଏଇ ସିନ୍ଦୁର ବେଲେ ମୋ ଶ୍ରୀରାମଙ୍କୁ ବହୁତ ପସନ୍ଦ। ସେତିକି ନୁହେଁ, ଏଇ ସିନ୍ଦୁର ମୋ କପାଳରେ ଲଗାଇଲେ ମୋ ଶ୍ରୀରାମଚନ୍ଦ୍ର ମୋ ସହିତ କେବକ ଥିବ" ବୋଲି କହିଥିଲେ। ତୁରନ୍ତ ହନୁମାନଙ୍କ ସୈନ୍ୟକୁ ଡାକି କହିଥିଲେ, "ସିନ୍ଦୁର ସବୁ ଆଣି ମୋ ଘର ଭର୍ତ୍ତି କରିଦିଅ" ବୋଲି କହିଥିଲେ। ସବୁ ସୈନ୍ୟ ମାନେ ବସ୍ତା ବସ୍ତା ସିନ୍ଦୁର ଆଣି ଘର ଭିତରେ ଭର୍ତ୍ତି କରିଦେଇଥିଲେ। ତାପରେ ବୀର ହନୁମାନ ଶରୀରକୁ ପୁରା ତେଲ ଲଗାଇ ସେହି ସିନ୍ଦୁର ଗଦା ଭିତରେ ଡେଇଁପଡି ପୁରା ଦେହ ସାରା ସିନ୍ଦୁର ଲଗାଇଥିଲେ। ସେହି କାର୍ଯ୍ୟକୁ ଶ୍ରୀରାମଙ୍କୁ ଦେଖେଇବାକୁ ଯାଉଥିଲେ। ତାହା ଦେଖି କେତେକ ଲୋକ ଭୂତ ବୋଲି ଡରି ଯାଉଥିଲେ। ତାହା ସବୁ ନ ଦେଖି ସିଧା ସିଧା ଛଳ ଶ୍ରୀରାମଙ୍କ ପାଖକୁ ଯାଇ ଦେଖେଇଲେ। ରାମଚନ୍ଦ୍ର ତାହା ଦେଖି ହସିକି ବ୍ୟକ୍ତି ଓ ନିର୍ଦ୍ଦୋଷକୁ ଦେଖି ଭଲ ପାଇ ତାକୁ କେତେ ଜନ୍ମ ହେଲେ ବି ମୋ ସହିତ ତୁ ରହିବୁ ବୋଲି ଶ୍ରୀରାମଚନ୍ଦ୍ର ବର ପ୍ରଦାନ କରିଥିଲେ। ଆପଣଙ୍କୁ ଶ୍ରୀରାମ ଇଚ୍ଛା ଥିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଶ୍ରୀରାମ।